ହତ୍ୟା କଲା ପୁଅ। ରବିବାର ଅପରାହ୍ନରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ବୋରିଗାଁ ଭିଲୁଆଗୁଡା ଗ୍ରାମରେ ନିଜ ବାପାକୁ ହତ୍ୟା କରିଛି ପୁଅ। ସୂଚନାଯୋଗ୍ୟ ଅପରାହ୍ନରେ ଡାବୁଗାଁ ଥାନା ଅଧୀନ ବୋରିଗାଁ ଭିଲୁଆଗୁଡା ଗ୍ରାମର ବଳିଭତ୍ରା ନିଜ ଘର ଅଗଣାରେ ଶୋଇଥିବା ବେଳେ ତାଙ୍କ ବଡ ପୁଅ ଶଙ୍ଖଭତ୍ରା ଏକ ଶାବଳ ଦ୍ୱାରା ତାଙ୍କ ମୁଣ୍ଡରେ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ହିଁ ବଳିଭତ୍ରାଙ୍କର ମୃତ୍ୟୁ ଘଟିଥିଲା। ଅପରାହ୍ନ ପ୍ରାୟ 2 ଘଟିକା ସମୟ ହେବ ମୃତକଙ୍କ ସ୍ତ୍ରୀ ପଦ୍ମାଭତ୍ରା ଆସି ଦେଖିଥିଲେ ଯେ ସ୍ୱାମୀ ବଳି ଘର ଅଗଣାରେ ଶୋଇଛନ୍ତି ଓ ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ହେଉଥିଲା। ସେ ତାଙ୍କୁ ଡାକିଥିଲେ କିନ୍ତୁ ସ୍ୱାମୀ ଆଉ ଉଠି ନଥିଲେ। ସ୍ତ୍ରୀ ପଦ୍ମାଙ୍କ କାନ୍ଦିବାରୁ ତାଙ୍କ କାନ୍ଦ ଶୁଣି ପାଖ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 2-3 ମାସ ହେଲା ବାପା ଓ ପୁଅଙ୍କ ମଧ୍ୟରେ ଘର ଡିହ ଜମି ପାଇଁ ପାଟିତୁଣ୍ଡ ହୋଇ ଆସୁଥିଲା। ସୋମବାର ମଧ୍ୟାହ୍ନରେ ବଳିଭତ୍ରା ଶୋଇଥିବା ବେଳେ ଘରେ କେହି ଲୋକ ନଥିବାର ସୁଯୋଗ ପାଇ ପୁଅ ସନ୍ତ ଏକ ଶାବଳ ସାହାଯ୍ୟରେ ମାଡ଼ ମାରିଥିଲା। ଏନେଇ ସ୍ତ୍ରୀ ପଦ୍ମାଭତ୍ରା ସୋମବାର ରାତ୍ରିରେ ଏତଲା ଦେଇଥିଲେ। ମଙ୍ଗଳବାର ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ପଞ୍ଚନାମା କରିଥିଲା। ଶବ ବ୍ୟବଚ୍ଛେଦ ପାଇଁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ପୋଲିସ ମୃତକର ବଡ ପୁଅ ସନ୍ତ ଭତ୍ରାଙ୍କୁ ଆଜି ଗିରଫ କରିଛି। ଏନେଇ ଥାନାରେ କେସ୍ ନମ୍ବର 45/22 ଏକ ମାମଲା ରୁଜୁ ହୋଇଛି। ଡାବୁଗାଁ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ଉକ୍ତ ମାମଲାର ତଦନ୍ତ କରୁଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।